ଓହୋ! ଯୋଉ ପିଠା ପଡ଼ିଛି ସେଥିପାଇଁ ମୋ ସ୍ୱାମୀକି କହିଲି କି ନାଇଁ ଗୋଟେ ବଜାର ଯାଇକି ଚିକେନ୍ ନେଇ ଆସିଥିଲେ। ଚିକେନ୍ ପାଇଁ ଯାହା ବି ଯାହା ମସଲା ମସଲି ସବୁ ମୁଁ ଯୋଗାଡ଼ କରି ରଖିଥିଲି। ଶୀଘ୍ର ଯାଇ ରୋଷେଇ କରି ଚିକେନ୍‌ଟେ କରିଦେଲି। ତ ଅରୁଆ ଭାତ ବି ବସେଇଦେଲି। ଆରାମସେ ଅରୁଆ ଭାତ ବି ହେଇଗଲା, ଚିକେନ୍ ତରକାରୀଟା ବି ହେଇଗଲା। ସମସ୍ତେ ମିଶି ଖାଇଦେଲୁ। ଶୀତରେ ଯୋଉ ଚିକେନ୍ ତରକାରୀଟା ବହୁତ ମଜା। ଏମିତିରେ ବି ମୋ ସ୍ୱାମୀ ରୋଷେଇ କଲେ ବହୁତ ଟେଷ୍ଟ ଲାଗେ।